ନମସ୍କାର। କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଯିବା ମୁଖ୍ୟ ଖବର। ଭଦ୍ରକ ବଟନୀ କ୍ଲବ ପରିବାର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବର୍ତ୍ତମାନ ଯିବା ସମ୍ପୂର୍ଣ୍ଣ ଖବରକୁ। ଭଦ୍ରକ ବଟନୀ କ୍ଲବ ପରିବାର ତରଫରୁ ନୂଆ ବସ୍ଷ୍ଟାଣ୍ଡ ପାଖରେ ଥିବା ଅମୃତ ପାର୍କ ରୋଡ କଡ଼ରେ ଏବଂ କଦମବେଡ଼ା ଲକ୍ଷ୍ମୀନାରାୟଣ ମନ୍ଦିର ଚାରିପଟେ ବୃକ୍ଷରୋପଣ କରାଯାଇଛି। ଏଥିରେ ଆକାଶିଆ, ଦେବଦାରୁ, ଚମ୍ପା, ଅର୍ଜୁନ, କୃଷ୍ଣଚୂଡ଼ା ଆଦି ବୃକ୍ଷରୋପଣ କରାଯାଇଥିଲା। ଏଥିରେ ବଟନୀ କ୍ଲବର ମେମ୍ବର ବିଶ୍ୱଜିତ, ଆକାଶ, ପ୍ରିୟା ମଲ୍ଲିକ, ଶୁଭ୍ରାଂଶୁ, ସ୍ପନ୍ଦନ ଆଦି ଉପସ୍ଥିତ ରହି ଏହି ବୃକ୍ଷରୋପଣ କାର୍ଯ୍ୟ କରିଥିଲେ। ତେବେ ବଡ଼ କଥା ହେଉଛି, ବଟନୀ କ୍ଲବର ସମସ୍ତ ମେମ୍ବରମାନେ ପାଠ ପଢ଼ୁଛନ୍ତି ଏବଂ ନିଜ ପକେଟ୍ ମନିରୁ ଟଙ୍କା ସଞ୍ଚୟ କରି ଗଛ ଚାରା କିଣି ବୃକ୍ଷରୋପଣ କରୁଛନ୍ତି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।